ଯେତେବେଳେ ନିର୍ବାଚନ ଯାହା କୁହାଯାଇପାରିବ 2019 ମସିହାରେ ଯେତେବେଳେ ନିର୍ବାଚନ ଚାଲିଥିଲା ସେତେବେଳେ ରାଜ୍ୟ ସରକାରଙ୍କର ଐତିହ୍ୟ ଯୋଜନା ଯାହା ଚାଷୀମାନଙ୍କ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ମଧ୍ୟ ରାଜ୍ୟ ସରକାର ଡିନ୍ଦିମ ପିଟିଥିଲେ ଏବଂ ନିର୍ବାଚନ ପୂର୍ବରୁ ବୈତରଣୀ ପାର ପାଇଁ ମଧ୍ୟ ଏହା ଯୋଜନାକୁ ସ୍ଥାନିତ କରିଥିଲେ, ଯାହା ସମସ୍ତଙ୍କ ପାର୍ଟିରୁ ଗୋଟିଏ ବାର୍ତ୍ତା ବାହାରୁଥିଲା। ସମସ୍ତେ ମଧ୍ୟ କହୁଥିଲେ, ସରକାର ଦଳର ଲୋକେ ବା ସରକାରୀ କର୍ମକର୍ତ୍ତାମାନେ କହୁଥିଲେ ବା ଯାହା କୁହାଯାଇପାରିବ କିଛି ଶାସକ ଦଳର କିଛି କର୍ମକର୍ତ୍ତାମାନଙ୍କ ମୁହଁରୁ ଗୋଟିଏ ବାର୍ତ୍ତା ବାହାରୁଥିଲା କି ଯେଉଁ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏହା ଚାଷୀମାନଙ୍କ ଐତିହ୍ୟ ଯୋଜନା ଏବଂ ଚାଷ କ୍ଷେତ୍ରରେ ଉନ୍ନତି ଆଣିବ ଏହି ଯୋଜନା, କିନ୍ତୁ ବାସ୍ତବ ଏହି ଯୋଜନା ଫସଲ ଫାଟିଯାଇଛି, ଏହି ଯୋଜନା ବାର୍ତ୍ତାବରଣ ହୋଇଛି, ଏହି ଯୋଜନା ମଧ୍ୟ କେବଳ ନିର୍ବାଚନ ବୈତରଣୀ ପାର କରିବା ପାଇଁ ରାଜ୍ୟ ସରକାରଙ୍କ ଯୋଜନା ଥିଲା ବୋଲି ମଧ୍ୟ ଏବେ ଚାଷୀମାନେ ମନେ ମନେ ମଧ୍ୟ କହୁଛନ୍ତି। କାରଣ କାହିଁକିନା ଯେତେବେଳେ ଏହି ଘୋଷଣା କରାଯାଇଥିଲା ଯେ ଆମ କୁହାଯାଇପାରିବ ପୁରୀ ଜିଲ୍ଲାରେ ଘୋଷଣା ଯେତେବେଳେ ମାଳତୀ ପାଟପୁରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ଏବଂ କାର୍ଯ୍ୟକ୍ରମ ଚାଲିଥିଲା, ଚାଷୀମାନଙ୍କୁ ଅନେକ ଜାଗା ଚାଷୀମାନଙ୍କୁ ମଧ୍ୟ ବସ୍ ମାଧ୍ୟମରେ ଆଣିକି ମଧ୍ୟ ଚାଷୀମାନଙ୍କୁ ମଧ୍ୟ ତାଙ୍କର ପ୍ରମାଣପତ୍ର ଦିଆଯାଇଥିଲା ଏବଂ ଟଙ୍କା ମଧ୍ୟ ଦିଆଯାଇଥିଲା। କେତେକ ଜାଗାରେ କେତେକ ଚାଷୀମାନେ ମଧ୍ୟ ଗୋଟାଏ କିସ୍ତି ପାଇଛନ୍ତି, ଆଉ କେତେକ ଜାଗାରେ ଚାଷୀମାନେ ମଧ୍ୟ ଯୋଡ଼ିଏ କିସ୍ତି ମାତ୍ର ପାଇଛନ୍ତି, ଯାହାକୁ ନେଇକି ଚାଷୀଙ୍କ ମନରେ ଅସନ୍ତୋଷ। କାରଣ କାହିଁକିନା କେନ୍ଦ୍ର ସରକାର ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ମଧ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ ଆଜିକା ଦିନରେ ମଧ୍ୟ 6-6 କିସ୍ତି ପଠାଇ ସାରିଥିବା ଅନେକ ଚାଷୀମାନେ ମଧ୍ୟ ଏତେ ଉପକୃତ ହୋଇଛନ୍ତି। ଏହି ମହାମାରୀ ସମୟରେ କେନ୍ଦ୍ର ସରକାରଙ୍କ ଯେଉଁ ଚାଷୀମାନଙ୍କୁ ଯେଉଁ ପିଏମ୍ କିଷାନରେ ଟଙ୍କା ପଠାଇବା କେଉଁଠି ନା କେଉଁଠି ମହତ କାର୍ଯ୍ୟ ବୋଲି ମଧ୍ୟ ଚାଷୀମାନଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଅପରପକ୍ଷେ ରାଜ୍ୟ ସରକାରଙ୍କ ଘୋଷଣା କେବଳ ଘୋଷଣା ସୀମିତ ହୋଇ ରହିଛି, କେବଳ ପ୍ରତାରଣା ପାଲଟିଛି ଚାଷୀମାନଙ୍କ ପାଇଁ। ସିଧାସଳଖ ଗ୍ରାଉଣ୍ଡର ଚିତ୍ର ଆମେ ଦେଖାଉଛୁ, ଆମେ ମଧ୍ୟ ଏକ କ୍ଷେତ୍ରରେ ଅଛୁ ଯେଉଁ ଜାଗାରେ କି ଚାଷୀମାନେ ଯେଉଁଭଳି ଭାବରେ ଚାଷ କାର୍ଯ୍ୟ କରିବା ପାଇଁ ତଳି ବିଲରେ ମଧ୍ୟ ତଳି ଉପାଡ଼ୁଛନ୍ତି, ଯାହାକୁ ନେଲା ପରେ ମଧ୍ୟ ରୁଆ ଯିବ। ସିଧାସଳଖ ମଧ୍ୟ ଚିତ୍ର ଦେଖାଇବେ, ଏଇ ଯେଉଁ ବିଲର ମାଧ୍ୟମ ଯେଉଁ କ୍ଷେତ୍ର ମାଧ୍ୟମରେ ଚିତ୍ର ଦେଖାଇବାକୁ ଯିବି, ଆମେ ଯାହା ଚିତ୍ର ଦେଖୁଛେ ସିଧାସଳଖ ଚାଷ ଜମି ମଧ୍ୟ ପ୍ରସ୍ତୁତ। କାରଣ କାହିଁକିନା ଚଳିତ ବର୍ଷ ବର୍ଷା ଅଭାବରୁ କେଉଁଠି ନା କେଉଁଠି ଚାଷ କାର୍ଯ୍ୟ ପଛାଇଛି, ଯାହାଫଳରେ କି ଚାଷୀମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି। ସିଧାସଳଖ ଚାଷ ବିଲରେ ମଧ୍ୟ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଚାଷ ଜମିରେ ମଧ୍ୟ ଏବେ ବି ଚାଷୀମାନେ ମଧ୍ୟ ଖରା ଖାତିର ନ କରିକି ଯେହେତୁ ଚଳିତ ବର୍ଷ ଚାଷ କାର୍ଯ୍ୟ ପଛାଇ ସେଥିପାଇଁ ମଧ୍ୟ ସମସ୍ତେ ଏକ ପ୍ରକାର ତରବର ହୋଇଯାଇଛନ୍ତି। କିନ୍ତୁ ଅପରପଟେ ରାଜ୍ୟ ସରକାରଙ୍କ ଯେଉଁ କାଳିଆ ଯୋଜନା କେଉଁଠି ନା କେଉଁଠି ଚାଷୀମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଦାଉ ସାରିଛି ବୋଲି କୁହାଯାଇପାରିବ। ସିଧାସଳଖ ଆମେ ମଧ୍ୟ ଆଲୋଚନା କରିବା, ଦେଖିପାରୁଥିବେ ଚିତ୍ର କିଭଳି ଭାବେ ଚାଷୀମାନେ ମଧ୍ୟ ସେମାନଙ୍କର ଯେଉଁ ତଳିମାନ ଉପରେ ଚାଲିଛି ତାକୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବାକୁ ଯିବା, ଜାଣିବାକୁ ଚାହିଁବି ଆଜ୍ଞା, ରାଜ୍ୟ ସରକାରଙ୍କ ଘୋଷଣା କରିଥିଲେ କାଳିଆ ଯୋଜନା ମାଧ୍ୟମରେ ଆପଣଙ୍କୁ ମଧ୍ୟ କିସ୍ତି ପଇସା ଦେବା ପାଇଁ, ବର୍ଷକ ମଧ୍ୟ ଯେଉଁ 15,000 ଟଙ୍କା ପାଖାପାଖି ଟଙ୍କା ଯୋଗାଇ ଦେବା ପାଇଁ ମଧ୍ୟ କହିଥିଲେ, ଆପଣ କାଳିଆ ଯୋଜନା କେତେ ଟଙ୍କା ପାଇଛନ୍ତି ଆଉ ପ୍ରଧାନମନ୍ତ୍ରୀଙ୍କର କେତେ ଟଙ୍କା ପାଇସାରିଲେଣି ଆପଣ? କାଳିଆ ଯୋଜନା ମୁଁ 10,000 ପାଇଛି, ପ୍ରଧାନମନ୍ତ୍ରୀଙ୍କ ଯୋଜନା କାଳିଆ ଯୋଜନା ମୁଁ 10,000 ପାଇଛି, ପ୍ରଧାନମନ୍ତ୍ରୀଙ୍କ ଯୋଜନା 6,000 ପାଇଛି। ତେଣୁକରି ଏତିକି ତ ଆଉ କାଳିଆ ଯୋଜନା ପଇସା 5,000 ପାଇବାର ଥିଲା ଆଉ ଦେଇନାହାନ୍ତି ରାଜ୍ୟ ସରକାର ଆଉ। କାହିଁକି ତାହେଲେ ଯେତେବେଳେ ମହାମାରୀ ସମୟରେ ଆପଣ ଗତକାଲି ମଧ୍ୟ ଯାହା ଆସନ୍ତା କୁହାଯାଇପାରିବ ଆପଣ 2,000 ଟଙ୍କା କେନ୍ଦ୍ର ସରକାରଙ୍କ ଆପଣଙ୍କ ପାଖରେ ପହଞ୍ଚିଛି ଯାହା ଆପଣ କହୁଛନ୍ତି, ତାହେଲେ ରାଜ୍ୟ ସରକାର କାହିଁକି ଆଜି ପର୍ଯ୍ୟନ୍ତ ଟଙ୍କା ଦେଉନାହାନ୍ତି? ଘୋଷଣା କରିଥିଲେ ଗୋଟେ କଥା, ଏବେ କରୁଛନ୍ତି ଗୋଟେ କଥା, ଯେ ସେ କଥା ଆମେ କ'ଣ କହିପାରିବୁ? ସେ ସିନା ରାଜ୍ୟ ସରକାର ଚାହିଁବେ ଚାଷୀମାନଙ୍କ ପାଇଁ ଯେଉଁ କରିଥିଲେ ଆନ୍ଦୋଳନଟା କରିଥିଲେ ସେଥିପାଇଁ ରାଜ୍ୟ ସରକାର ଯାହା ଗୋଟେ ନିଷ୍ପତ୍ତି ନେଇକରି କରିବେ ନା। ନାଇଁ, ନିଶ୍ଚିନ୍ତ ଭାବେ ଚାଷ କାର୍ଯ୍ୟ ପାଇଁ ଟଙ୍କା ପଇସା ନିଶ୍ଚିନ୍ତ ଆବଶ୍ୟକ ଥିବ, ରାଜ୍ୟ ସରକାର ଘୋଷଣା କଲେ ଆଶା ନିଶ୍ଚିନ୍ତ ଆପଣଙ୍କର ଥିବ ସରକାର ଦେବେ ବୋଲି, କିନ୍ତୁ ସରକାର ଦେଉନାହାନ୍ତି, ନିଶ୍ଚିନ୍ତ ଭାବେ ଭଣ୍ଡଉ ନାହାନ୍ତି କି ଆପଣମାନଙ୍କୁ? ହଁ, ଭଣ୍ଡଉ ନାହାନ୍ତି କେମିତିଆ, ଦେଇଦେବେ ଚାଷୀଙ୍କୁ କହିଥିଲେ ମାନେ ଦେବା କଥା, ଦେବାକୁ ନାହାନ୍ତି। ଆପଣମାନଙ୍କ ଦାବି କ'ଣ ରହିବ ସରକାରଙ୍କୁ, ଆପଣ ନିବେଦନ କ'ଣ କରିବେ? ସରକାରଙ୍କୁ ଆମେ ଦାବି କରିବୁ, ଆନ୍ଦୋଳନ କରିବୁ। ନିଶ୍ଚିତ ଭାବରେ ଚାଷୀମାନଙ୍କର ପ୍ରତିକ୍ରିୟା ଦେଖୁଛ, ଯେଉଁଭଳି ଭାବରେ ଚାଷୀମାନଙ୍କର ଗୋଟିଏ ଦାବି ରହୁଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ଭଣ୍ଡେଇଛନ୍ତି କାଳିଆ ଯୋଜନା ନା, ରାଜ୍ୟ ସରକାର ମଧ୍ୟ ଜାଣିବାକୁ ଚାହିଁବେ ଆଜ୍ଞା ଆପଣଙ୍କର ପ୍ରତିକ୍ରିୟା, ଆପଣ କାଳିଆ ଯୋଜନାରେ କେତେ ଟଙ୍କା ପାଇଛନ୍ତି ଆଜ୍ଞା? ଆପଣ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ କେତେ ଟଙ୍କା ପାଇଛନ୍ତି? କାଳିଆ ଯୋଜନା ମୁଁ ଗୋଟିଏ କିସ୍ତି ପାଇଛି, ଆଉ ଇଏ ପଇସା କିଷାନ ପଇସା ଦୁଇଟା ପାଇଛି, ଆଉ ମିଳିବାକୁ ନାହିଁ କି ମିଳୁନି, ବନ୍ଦ ହୋଇଯାଇଛି କାଳିଆ ଯୋଜନା, ଦେଉନାହାନ୍ତି ଆଉ। କାହିଁକି ରାଜ୍ୟ ସରକାର ଘୋଷଣା କରିଥିଲେ ଗୋଟେ କଥା, ବର୍ତ୍ତମାନ କାହିଁକି ଦେଉନାହାନ୍ତି? ଚାଷୀମାନଙ୍କୁ ଭଣ୍ଡଉଛନ୍ତି କାହିଁକି ରାଜ୍ୟ ସରକାର? କାହିଁକି ଭଣ୍ଡଉଛନ୍ତି ଆମେ କ'ଣ ସେ କଥା କହିପାରିବୁ? ବର୍ତ୍ତମାନ ସେ ତ ଦେଉଥିଲେ, ଦେଲେନି, ବନ୍ଦ କରିଦେଇଛନ୍ତି, ଆଉ ଚାଷୀଙ୍କର ତ ପଇସା ଦରକାର, ଚାଷୀ ଏଠି ବଡ଼ ହଇରାଣରେ ଚଳୁଛନ୍ତି, ଆଉ କ'ଣ କରିବା, କେତେ ହଇରାଣରେ ଆମେ କଷ୍ଟ କରିକିରି ଏଇନା ପାଣି ଯୋଗୁଁ ବହୁ ହଇରାଣ, ଆଉ ଏବେ ଟିକେ ପାଣି ମାଡ଼ିବାରୁ ଟିକେ ଆମେ କାମ ଆରମ୍ଭ କରୁଛୁ ଆଉ।
ନିଶ୍ଚିନ୍ତ ଭାବରେ ଜାଣିବା ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଚାଷୀମାନଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ଗୋଟିଏ ପ୍ରକାର ଅସନ୍ତୋଷ ଅଛି, ଯାହାକୁ ନେଇକି ଚାଷୀମାନେ ଗୋଟିଏ ପ୍ରକାର ଦାବି ଜଣାଉଛନ୍ତି କି ସରକାରଙ୍କର ମଧ୍ୟ ସହାୟତା ଯେଉଁ ଘୋଷଣା କରିଛନ୍ତି ତାକୁ ମଧ୍ୟ ତୁରନ୍ତ ଯୋଗାଇ ଦେବା ମଧ୍ୟ ଗୋଟିଏ ପ୍ରକାର ଦାବି ରଖୁଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଘୋଷଣା କେବଳ ଘୋଷଣାରେ କେବଳ ସୀମିତ ହୋଇ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ସହାୟତା ମିଳିପାରୁନାହିଁ, କେବଳ ଗୋଟିଏ କିମ୍ବା ଦୁଇଥର ମିଳିଛି। ଅନେକ ଚାଷୀମାନଙ୍କୁ ମଧ୍ୟ ନାଁ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସହାୟତା ମିଳିପାରୁନାହିଁ, ଯାହାକୁ ନେଇ ଚାଷୀମାନଙ୍କ ମନରେ ମଧ୍ୟ ଅସନ୍ତୋଷ ଲାଗି ରହିଛି। ଜାଣିବାକୁ ଚାହିଁବେ କି ଆପଣଙ୍କ ପ୍ରତିକ୍ରିୟା, ରାଜ୍ୟ ସରକାରଙ୍କ ସହାୟତା ଆପଣ ପାଇଛନ୍ତି ନା ନାହିଁ? 3000 ମାତ୍ର ପାଇଛି, ଆଉ ଟୋଟାଲି ମୁଁ ପାଇନି। ଜାଣିବାକୁ ଚାହିଁବେ ଆପଣଙ୍କ କେତେ ଏକର ଚାଷ ଜମି କରୁଛନ୍ତି, କେତେ ଚାଷ କରୁଛନ୍ତି ଜମିମାନ, ଆପଣ କାହିଁକି ରାଜ୍ୟ ସରକାର ସହାୟତା ଦେଉନାହାନ୍ତି? ଯେଉଁ 5000 ଟଙ୍କା ବାଲା ଘୋଷଣା କରିଥିଲେ 15000 ଗୋଟେ ବର୍ଷକୁ, କାହିଁକି ଦେଉନାହାନ୍ତି? ମୁଁ 2 ଏକର କରୁଛି, ମୋତେ ଟୋଟାଲି ସରକାର ସହାୟତା କିଛି ନାହିଁ, ମୁଁ ଯେତିକି ପାରୁଛି ସେତିକି କରୁଛି, କୌଣସି ରାଜ୍ୟ ସରକାରର କିଛି ନାହିଁ। ଉଭୟ ଚାଷୀମାନଙ୍କର ଆମେ ପ୍ରତିକ୍ରିୟା ଦେଖୁଥିଲେ, ସମସ୍ତେ ମଧ୍ୟ ଗୋଟିଏ ପ୍ରକାର ଦାବି ଜଣାଉଛନ୍ତି, ସମସ୍ତେ ମଧ୍ୟ ଗୋଟିଏ ପ୍ରକାର ଅଭିଯୋଗ କରୁଛନ୍ତି ଯେ କି ଯେଉଁଭଳି ଭାବରେ ରାଜ୍ୟ ସରକାର ନିଶ୍ଚିତ ଭାବେ ଭଣ୍ଡେଇ ଦେଇଛନ୍ତି। ଜାଣିବାକୁ ଚାହିଁବେ କି ଆପଣ କେତେ ଏକର ଚାଷ କରିଥିଲେ, ଚଳିତ ବର୍ଷ କିଭଳି ଚାଷ କରୁଛନ୍ତି, କାରଣ କାହିଁକି ନା ତା ଚଳିତ ବର୍ଷ ଅଭାବ ବର୍ଷା ଅଭାବ ହୋଇଛି, ଯାହାଫଳରେ କି ଚାଷ ଜମି ନଷ୍ଟ ହୋଇଛି। ରାଜ୍ୟ ସରକାର ଯେଉଁ କାଳିଆ ଯୋଜନାମାନ କରିଥିଲେ କେତେ ସହାୟତା ପାଇଛନ୍ତି ଆପଣ, ଏବଂ କେନ୍ଦ୍ର ସରକାରଙ୍କର ଯେଉଁ PM କିଷାନ ନିଧି ସମ୍ମାନ ଯୋଜନାର ଟଙ୍କା ମାନ କେତେ ସହାୟତା ଆପଣମାନେ ପାଇଛନ୍ତି, କେତେ ଉପକୃତ ହୋଇଛନ୍ତି, କିଏ ଆପଣଙ୍କ ଚାଷୀମାନଙ୍କ ଦୁଃଖ ବୁଝୁଛି? ଆଜ୍ଞା, ଆମେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନୁ। ଆମେ 3 ଏକର 4 ଏକର ଚାଷ ଜମି ନିଜର କରୁଛୁ, ଭାଗ ଚାଷ 2-3 ଏକର କରୁଛୁ। ବର୍ତ୍ତମାନ ଚାଷ ଯେଉଁ ପ୍ରକାର ପଇସା ଖର୍ଚ୍ଚ ହେଲାଣି, ଚାଷୀ ନିରାଶ ହୋଇଯାଉଛନ୍ତି, ଚାଷୀଙ୍କ ପାଇଁ ମାର୍କେଟ ନାହିଁ, ଚାଷୀ ଅଭାବୀ ଧାନ ବିକ୍ରି କରୁଛି। ଏ ଯେଉଁ କାଳିଆ ଯୋଜନା କେବଳ ଇଲେକ୍ସନ୍ ସମୟରେ ଯେଉଁ ନବୀନ ସରକାର ଚାଷୀମାନଙ୍କୁ ସହାୟତା ଦେବେ ବୋଲି ଐତିହାସିକ ଯୋଜନା ବୋଲି ଗୋଟେ ଘୋଷଣା କରିଥିଲେ, ସେ କେବଳ ପାଣିର ଗାର ଅଦ୍ୟାବଧି ଆମେ ଗୋଟେ ଯୋଜନା ପାଇନୁ। ଆମର ଚାଷୀର ID ପାଇଲେ ମଧ୍ୟ ଆମ ପାଖକୁ ଚାଷୀ ପଞ୍ଜୀକୃତ ହିସାବରେ ସବୁର ମେସେଜ୍ ଆସୁଥିଲେ ମଧ୍ୟ ଆମେ ଅଦ୍ୟାବଧି ଗୋଟିଏ କିସ୍ତି ବି ପାଇନୁ। PM କିଷାନର 8ଟା କିସ୍ତି ଲୋକ ପାଇଲେଣି, ଚାଷୀମାନେ ପାଉଛନ୍ତି ପ୍ରତି 3-4 ମାସରେ ଥରେ ତାଙ୍କର 2000 ଟଙ୍କାଟି ପଠାଇବାର କୌଣସି ଅବହେଳା ନାହିଁ। କିନ୍ତୁ ଏ ଯେଉଁ କାଳିଆ ଯୋଜନାର ପ୍ରତିଶ୍ରୁତି ଦେଇଥିଲେ ଭୋଟ ସମୟରେ ଭୋଟ ନେବା ପାଇଁ, କେବଳ ସେ ଭୋଟ ନେବା ପାଇଁ ଆମେ ଭାବୁଛୁ ଘରେ ଘରେ ବର୍ତ୍ତମାନ ମା ଝିଅ ବାପା ଭାଇଙ୍କୁ ଦେଇଥିଲେ ଟଙ୍କା, ଏବେ କହୁଛନ୍ତି ଆମେ ରିକଭରି କରିବାର ସମୟ ନାହିଁ। ବର୍ତ୍ତମାନ ଚାଷୀ ଯେଉଁ ଅନାଟନ ଅବସ୍ଥାରେ ପଡ଼ିଛି, ମହାମାରୀ ସମୟରେ 2 ଦିନ ଅବସ୍ଥାରେ କାମଧନ୍ଦା ନାହିଁ, ବର୍ତ୍ତମାନ ଏହି ପାଣି ବର୍ଷା ଟିକେ ହେବାରୁ ଚାଷ କାମ ଟିକେ ଏବେ ଆରମ୍ଭ ହୋଇଛି, କିଏ କେମିତି ଏନଗେଜ୍ ନେଇଛନ୍ତି? ଜାଣିବାକୁ ଚାହିଁବି ରାଜ୍ୟ ସରକାରଙ୍କ ଘୋଷଣା ନିଶ୍ଚିତ ଭାବେ ଚାଷୀମାନଙ୍କ ପାଇଁ ପ୍ରତାରଣା ପାଲଟିଛି ବୋଲି କୁହାଯାଇପାରିବ? ନିଶ୍ଚିତ ଭାବରେ ପ୍ରତାରଣା, ଆମେ ଦାବି ରଖୁଛୁ କୃଷକମାନଙ୍କ ତରଫରୁ ଏଇଟା ଗୋଟେ ବିଧିବଦ୍ଧ ଭାବରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯେ ଚାଷୀ ଚିହ୍ନଟରେ ସରକାରଙ୍କର ବହୁତ ଅବହେଳା ହୋଇଛି, ଚାଷୀ ଚିହ୍ନଟରେ କେଉଁଠି ନା କେଉଁଠି ଭୁଲ ରହିଛି। ଅଦ୍ୟାବଧି ଚାଷୀ 2ଟି କିସ୍ତି ପାଇଛି, କିଏ ଗୋଟିଏ ପାଇଛି, କିଏ ବି ଜମାରୁ ପାଇନାହିଁ, ପ୍ରକୃତ ଚାଷୀ ପଇସା ପାଇବାରୁ ବଞ୍ଚିତ ଅଛନ୍ତି। ଏହାର ଗୋଟେ ବିଧିବଦ୍ଧ ଭାବରେ ତଦନ୍ତ କରାଯାଉ, ଆଉ ଯଦି ପଇସା ଦେବାର ଅଛି ଠିକ୍ ସମୟରେ କୃଷକମାନଙ୍କୁ ପଇସା ଦିଆଯାଉ, ଏ ପ୍ରତାରଣା ଠାରୁ ଦୂରେଇ ରହନ୍ତୁ ବୋଲି ସରକାରଙ୍କୁ ମୁଁ ନିବେଦନ କରିବି କୃଷକ ହିସାବରେ। ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବେ ଦେଖୁଛନ୍ତି ଚାଷୀମାନଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବେ ଦେଖିପାରୁଥିଲେ ଧାନ କ୍ଷେତର ବାସ୍ତବ ଚିତ୍ର ବର୍ତ୍ତମାନ ଯେଉଁଭଳି ଭାବରେ ଏବେ ବି ଚାଷୀମାନେ ଧାନ କ୍ଷେତ ପାଇଁ ମଧ୍ୟ ସଜାଡ଼ୁଛନ୍ତି, କାରଣ ବର୍ଷା ଯେହେତୁ ଚଳିତ ବର୍ଷ କମ୍ ବର୍ଷା, ଏବେ ଲଗାଣ ବର୍ଷା କିଛି ଦିନ ପରେ ମଧ୍ୟ ନିଶ୍ଚିନ୍ତ ଚାଷ କ୍ଷେତକୁ ମଧ୍ୟ ଚାଷୀମାନେ ଆସୁଛନ୍ତି। କିନ୍ତୁ ଧାର କର୍ଜ କରିକି ଚାଷୀମାନେ ଏବେ ଚାଷ କରୁଛନ୍ତି, ଯେଉଁଭଳି ଭାବରେ ଗତ 2 ଦିନ ତଳେ ଯେଉଁ କେନ୍ଦ୍ର ସରକାରଙ୍କ PM କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ଆସିବା ପରେ ଚାଷୀ ମନରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଉତ୍ସାହ ଅଛି, କିନ୍ତୁ ରାଜ୍ୟ ସରକାର ଯେଉଁ କାଳିଆ ଯୋଜନାମାନ କରିଥିଲା ତାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ଚାଷୀମାନେ ଏବେ ବି ପ୍ରତାରିତ ହୋଇଛନ୍ତି। ରାଜ୍ୟ ସରକାର କେବଳ ଘୋଷଣା କରିଥିଲେ, କେବଳ ଯାହା କାଗଜ କଲମରେ ସୀମିତ ରହିଲା, ଯାହା ପୋଷ୍ଟର ମାଧ୍ୟମରେ ସୀମିତ ରହିଲା, ଯାହା ଘୋଷଣା ମାଧ୍ୟମରେ ସୀମିତ ରହିଲା, କିନ୍ତୁ ରାଜ୍ୟ ସରକାରଙ୍କ ଐତିହ୍ୟ କାଳିଆ ଯୋଜନା କୁଆଡ଼େ ଗଲା ବୋଲି ଚାଷୀମାନେ ଏବେ ବି ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ରାଜ୍ୟ ସରକାର କେବଳ ପ୍ରଶ୍ନବାଚୀ, ରାଜ୍ୟ ସରକାର କେବଳ ଘୋଷଣା କରନ୍ତି ତାହା କାର୍ଯ୍ୟକାରୀ ହୁଏ ନାହିଁ, ଯାହାକି ଜ୍ୱଳନ୍ତ ପ୍ରମାଣ କାଳିଆ ଯୋଜନାଠାରୁ ମଧ୍ୟ ଦେଖିବାକୁ ମିଳୁଛି। ଐତିହ୍ୟ ଯୋଜନା ରାଜ୍ୟ ସରକାରଙ୍କ କେଉଁ ଆଡ଼େ ଗଲା, ଚାଷୀମାନଙ୍କ ପାଇଁ ଯେଉଁ କରାଯାଇଥିଲା ଐତିହ୍ୟ ଯୋଜନା ତାହା କେଉଁଠି ରହିଲା, କାହା କେଉଁଠି ଅଟକି ରହିଲା, ତାକୁ ନେଇକି ମଧ୍ୟ ସମସ୍ତେ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି କରୁଛନ୍ତି। ଅପରପକ୍ଷରେ ରାଜ୍ୟ ସରକାରଙ୍କ ଏହି କାଳିଆ ଯୋଜନା ନିଶ୍ଚିତ ଭାବେ ଚାଷୀଙ୍କୁ ମଧ୍ୟ ଗୋଟେ ପ୍ରକାର ପ୍ରତିଶୋଧ ବା ପ୍ରତାରଣା କରିଛି ବୋଲି ମଧ୍ୟ କୁହାଯାଇପାରିବ। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଦ ଅର୍ଗସ୍ ଡଡ଼ିନ୍।